ନମସ୍କାର ମୁଁ ସୁଚିସ୍ମିତା ଆଜି ଶୁଣିବା ଏକ ହିତୋପଦେଶ କାହାଣୀ ଏକତା ହିଁ ବଳ ପରିବେଷଣ ପରଶୁରାମ ବେହେରା ଗୋଟିଏ ଗାଁରେ ଜଣେ ଧନୀ ମହାଜନ ରହୁଥିଲେ ତାଙ୍କର ଥିଲେ ଚାରି ପୁଅ ମହାଜନଙ୍କ ମନରେ ଥିଲା ଭାରି ଦୁଃଖ କାରଣ ତାଙ୍କର ଚାରି ପୁଅ ଯାକ ସବୁବେଳେ ପରସ୍ପର ମଧ୍ୟରେ କଳି ଝଗଡ଼ା କରୁଥିଲେ କାହାରି ମନ କାହା ସହିତ ମିଶୁ ନଥିଲା ଏଣୁ ସେମାନଙ୍କର ଦିନଗୁଡ଼ିକ କେବଳ ଝଗଡ଼ା କରିବାରେ ହିଁ କଟିଯାଉଥିଲା ମହାଜନ ବୁଢା ସେମାନଙ୍କୁ ସବୁବେଳେ ବୁଝାଉଥିଲା ଦେଖ ପିଲାମାନେ ତୁମେ ସବୁ ଏମିତି କଳିକଜିଆରେ ମାତି ରହିଲେ ତୁମକୁ ଅନ୍ୟମାନେ ଦୁର୍ବଳ ମନେ କରିବେ କେହି ଖାତିର କରିବେ ନାହିଁ ଏହାଛଡ଼ା ତୁମେ ସବୁ ଏମିତି ଭାବରେ ସମୟ ଅପବ୍ୟୟ କଲେ ଆମ ଘରର ଉନ୍ନତି ହେବ କେମିତି ଏଣୁ তুমে সবু পাটিগোল নকি নিজ নিজ কামরে মন দিও মাত্র এই চারি ভাই যাক বা কথার আদৌ কান দে দিনে মহাজন বুড়া তাঁকর চারিপু পাখক ডাকলে সে সে চারোটি কাঠি বিড়াটিয়ে কহিলে। এই বিড়াটি ভাঙ্গি দুই খণ্ড করে দিও তো কঠি বিড়াটি বড় পু হাত কহিলা ও এই কথা এই দেখ মু ভাঙ্গি দুই দুইখণ্ড করে দেছি এপরে সে সেই বিড়াটি ভাঙি চেষ্টা কলা মাত্র পারিলা নাহি। কথা দেখি অন্য ভাই মানে বি কাঠি বিড়াটি ভাঙি উদ্যম করে বহু বড় খটাইলে হলে সবু দেহ ঝাড়রে বুড়ি গলা। মাত্র কাঠিবিড়া কু কে ভাঙ্গি পারিলে নাহি। কথা দেখি মহাজন বুড়া টিকি হসলে ଓ ସେ କାଠି ବିଡ଼ାଟିକୁ ନିଜ ହାତକୁ ଆଣି ବିଡ଼ା ବଳା ହୋଇଥିବା ରସିକୁ ଫିଟାଇ ଦେଲେ ଏହାପରେ ସେ ସେଇ ଚାରି ଖଣ୍ଡ କାଠିକୁ ଚାରି ଭାଇଙ୍କ ହାତକୁ ଦେଇ କହିଲେ ଏବେ ଏଗୁଡ଼ିକ ଭାଙ୍ଗି ଦୁଇ ଖଣ୍ଡ ଲେଖାଏଁ କରିଦିଅ ତ ଚାରି ଭାଇଯାକ କାଠିଗୁଡ଼ିକୁ ନେଇ ଜଣ ଜଣ କରି କାଠିଗୁଡ଼ିକୁ ବଡ଼ ସହଜରେ ଭାଙ୍ଗିଦେଲେ ଏବେ ମହାଜନ ବୁଢ଼ା ଟିକିଏ ହସି କହିଲେ କାଠିଗୁଡ଼ିକ ଅଲଗା ଅଲଗା ହୋଇଯିବା ପରେ তুমি ভাঙ্গি দেল। মাত্র চারটি যাক কাঠি একাঠি পারিল না এমে কম বুঝলে চারি ভাই যাক কিছু কিছু বুঝুলে হলে মুহ তলকু করে ঠিয়া হলে বুড়া বাপা বুঝাই দে তুমি ভাই চারটি কাঠি স্মান তুমি মন নমিলে এমিতি কলি ঝগড়ে ব্যস্ত রে তুমি যে কে শক্তি হরাই পারিব। ସାମାନ୍ୟ କଠିନ କାମ ପଡ଼ିଲେ ତୁମେ କରିପାରିବ ନାହିଁ ମାତ୍ର ଏହି ଚାରିଖଣ୍ଡ କାଠି ବିଡ଼ା ବନ୍ଧା ହୋଇ ରହିଲା ପରି ତୁମ ଚାରି ଭାଇଙ୍କ ମନ ମିଳିଲେ ତୁମକୁ କେହି ପରାସ୍ତ କରିପାରିବେ ନାହିଁ ଏହାଛଡ଼ା ଯେତେ କଠିନ କାମ ପଡ଼ିଲେ ବି ଚାରି ଭାଇ ଏକ ସଙ୍ଗେ ଚେଷ୍ଟା କଲେ ସହଜରେ କରିପାରିବ ଏଣୁ ଏଥିରୁ ଯାହା ଶିଖିଲ ତାକୁ କାର୍ଯ୍ୟରେ ପରିଣତ କର ବାପାଙ୍କଠାରୁ ଏକଥା ଶୁଣି ଚାରି ଭାଇ ନିଜ ନିଜର ଭୁଲ ବୁଝିପାରିଲେ ଓ ସେଇ ଦିନଠାରୁ ସେମାନେ ଆଉ ପରସ୍ପର ମଧ୍ୟରେ କଳି ନ କରି ମନ ମିଳାଇ ଚଳିବାକୁ ଲାଗିଲେ ଓ ଘରବାଡ଼ି କାମରେ ଲାଗି ପଡ଼ିଲେ ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ଏକତା ହିଁ ବଳ ନମସ୍କାର ଶ୍ରୋତା ବନ୍ଧୁ ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ ଆପଣଙ୍କ ମନକୁ ଛୁଇଁଥାଏ ତେବେ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ ଆପଣ ସବସ୍କ୍ରାଇବ୍ କରିବା ପରେ বেল আইকন কু দবাইব কেবে ভুলবে না জয় জগন্নাথ